ଆଜି ସକାଳୁ ସକାଳୁ ଟିକେ ଖାଇବାକୁ ଇଚ୍ଛା ହେଇଥିଲା କୁରକୁରେ ଭେଣ୍ଡି। କୁରକୁରେ ଭେଣ୍ଡି ପାଇଁ ତ ଭେଣ୍ଡି ଦରକାର। ଏଇ ପାଖରେ ଜଣେ ଦୋକାନୀ ଥିଲେ, ତାଙ୍କ ପାଖରୁ ଯାଇ ଅଳ୍ପ କିଛି ଭେଣ୍ଡି ଆଣିଥିଲି। 250 ମାତ୍ର ଭେଣ୍ଡି ଆଣିଥିଲି। ଯେହେତୁ ମୋ ବୋଉ ଥିଲା, ବୋଉ ବି ଏଇ ଆଇଟମ୍ଟା କେବେ ଖାଇନି, ସେଥିପାଇଁ ଭାବିଲି ଆଜି ଟିକେ ବନେଇଦେବା। ଜାଣିଛନ୍ତି ସାଙ୍ଗମାନେ, ମୁଁ ଆଉ ଭିଡ଼ିଓ ପୋଷ୍ଟ କରୁନି, କାରଣ ଲାଇକ୍ ଆସୁନି, ସବସ୍କ୍ରାଇବ୍ ଆସୁନି, କିଛି ବି ଆସୁନି। ଏତେ କଷ୍ଟରେ ଭିଡ଼ିଓ ବନଉଛି ମୁଁ। ଆପଣମାନେ ତ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ଛୋଟ ଜାଗାରେ କେତେ କ'ଣ ଜିନିଷ ସବୁ ଭଲ ମନ୍ଦ ରଖି ଭିଡ଼ିଓ ବନେଇବା ବହୁତ କଷ୍ଟ। ଓ ଛାଡ଼ ସେସବୁ କଥା, ଏବେ ମୁଁ ରେସିପିଟି ସେୟାର କରୁଛି। ଏଠି ମୁଁ 2 ଚାମଚ ବେସନ ନେଇଯାଇଛି, ତା ସହିତ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଲୁଣ ସ୍ୱାଦ ଅନୁସାରେ ଦେଇଛି। ତାପରେ ଅଳ୍ପ କଳା ଜିରା, ଭୃସଙ୍ଗ ପତ୍ର ଦେଇକିରି କର୍ଣ୍ଣଫ୍ଲୋର ପାଉଡ଼ର ଦେଇଛି। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ନେଇପାରିବେ। ଯେହେତୁ ସେଇ ଜାଗାଟିରେ ମୋର ଯେତିକି ଭେଣ୍ଡି ନେଇଥିଲି ଜାଗା ହେଲାନି, ସେଥିପାଇଁ ମୁଁ ଏଠି ଆଉ ଗୋଟେ ଜାଗାରେ ଭଲ ଭାବରେ ଗୋଳେଇ ଦେଇଛି। ଏଠି ମୋର ପାଣି ଆବଶ୍ୟକ ହେଲାନି, ସେଇଥିରେ ହେଇଗଲା। ଆପଣମାନେ ଭେଣ୍ଡିରେ ବି ପାଣି ଦେବେ ନାହିଁ, ଯେହେତୁ ଭେଣ୍ଡିଟା ଟିକେ ନାଳୁଆ ଅଂଶ ଥାଏ। ଏଠି ମୁଁ ସୋରିଷ ତେଲ ନେଇଛି ଫ୍ରାଏ କରିବା ପାଇଁ। ଆପଣମାନେ ଚାହିଁଲେ ରିଫାଇନ୍ ଦେଇପାରିବେ। ଆଉ ହଁ, ଆପଣମାନେ ଚାହିଁଲେ ଅଦା ରସୁଣ ଛେଚା ମଧ୍ୟ ଦେଇପାରିବେ। ଯେହେତୁ ମୁଁ ଟିକେ ସାଧାରେ ବନାଉଥିଲି, କିନ୍ତୁ ଏମିତି ବନେଇଲେ ବି ବହୁତ କୁରକୁରି ଲାଗେ, ମାନେ କ୍ରିସ୍ପି ଲାଗେ ଆଉ ସୁଆଦିଆ ବି ଲାଗେ। ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।